ଦୁର୍ଗାଶିଷ ଭାଇ, ସବୁଠୁ ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ପୁଲିସ କୋଉ ହିସାବରେ ଏଠି ଜୁଡିସିଆଲର ରୋଲ୍ ପ୍ଲେ କଲା ଏବଂ ସିଧାସଳଖ ଭାବେ କ୍ଲିନ୍ଚିଟ୍ ଦେଇଦେଲା ପର୍ଯ୍ୟନ୍ତ, ଗୋଟେ ଆଟମୋସ୍ଫିୟର ତିଆରି କରିବା ପର୍ଯ୍ୟନ୍ତ ଗଲା, ସେଟା ହଉଛି ସବୁଠୁ ବଡ଼ କ୍ୱେଶ୍ଚିନ୍ ମାର୍କ। ସେକେଣ୍ଡ ଥିଙ୍ଗ ଇଜ୍ ଦାଟ୍ କି ଏମିତି କ'ଣ ଦରକାର ପଡ଼ିଲା ଯେ ଯିଏ ଆଇଓ ଥିଲେ ବା ଯାହା ଥିଲେ ସିଏ ତାଙ୍କର ଯାହା ମାନେ ଇନଭେଷ୍ଟିଗେସନ୍ ଯେମିତି ଯାହା କରିଛନ୍ତି ସେ ସବୁ ଜିନିଷକୁ ନ ଆସିକି ସ୍ୱୟଂ ଡିସିପି କାହିଁକି ସାମ୍ନାକୁ ନିଜକୁ ନେଇକି ଆସିଲେ ଏବଂ ସେ ଏଇ ଜିନିଷକୁ କାହିଁକି ପର୍ସୁଏଟ୍ କଲେ, କାହିଁକି ମିଡ଼ିଆ ସାମ୍ନାରେ ମିଡ଼ିଆକୁ କନଭିନ୍ସ କରିବାକୁ ଚେଷ୍ଟା କଲେ ଯେ ଏଥିରେ କୌଣସି ପ୍ରକାର ମାନେ ରାଗିଂ ବା ଏଇଭଳିଆ କୌଣସି ଗୋଟେ ଜିନିଷ ଘଟିନାହିଁ ବୋଲି। ସେକେଣ୍ଡ ଥିଙ୍ଗ ଇଜ୍ ଦ୍ୟାଟ୍ ଯେ ମୁଁ ଆପଣଙ୍କ ମାଧ୍ୟମରେ ଆଜି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅପିଲ୍ କରିବା ପାଇଁ ଚାହୁଁଛି, ବିଶେଷ କରିକି ପାଖାପାଖି ବିଜୁ ଜନତା ଦଳର ନେତାମାନେ କୁହନ୍ତି ଯେ ଆମେ 40% ଭୋଟ୍ ସେୟାରକୁ ରଖିଛୁ ଓଡ଼ିଶାର ନିଜ ହାତରେ ଏବଂ ପାଖାପାଖି 35%-40% ଭୋଟ୍ ସେୟାରରେ ଯେଉଁମାନେ ବିଜେଡ଼ିର ଟ୍ରାଡିସନାଲ୍ ଭୋଟର ଏବଂ ବିଜେଡ଼ି ନେତାମାନଙ୍କ ପାଇଁ ଚିଲେଇ ଚିତ୍କାର କରି କଥାବାର୍ତ୍ତା କରନ୍ତି ସେମାନେ ସମସ୍ତେ ଆଜି ଏହି ଘଟଣାରୁ ଟିକେ ନିଜକୁ ମାପି ଦିଅନ୍ତୁ। ଏଠି ନେତାମାନଙ୍କର ଆପଣଙ୍କ ସହିତ ସମ୍ବେଦନଶୀଳତା ନାହିଁ, ସେମାନେ ଟେକନ୍ ଫର୍ ଗ୍ରାଣ୍ଟେଡ୍ ହିସାବରେ ଆପଣଙ୍କୁ ନିଅନ୍ତି, ସେମାନେ ଭାବନ୍ତି ଯେ ଆପଣ ଯାହା ବି କରିଗଲେ ସେମାନଙ୍କୁ ହିଁ ଭୋଟ୍ ଦେବେ ଏବଂ ପରିସ୍ଥିତି ଏହା ହୁଏ ଯେ ଏଠି ଯେମିତି ମାଉସୀ ଜଣକ ଆଜି ଆସିଛନ୍ତି ଏବଂ ନିଜେ ଏଇଟା ସମସ୍ତଙ୍କ ସାମ୍ନାରେ କହୁଛନ୍ତି ଯେ ଆମେ ଟ୍ରାଡିସନାଲି, ସେ କେବଳ ନଥିଲେ, ତାଙ୍କ ବାପାଙ୍କ ସମୟରୁ ସେ ଏଇ ବିଜୁ ଜନତା ଦଳ ବା ଜନତା ଦଳ ସରକାରର ସମର୍ଥକ ଥିଲେ ଏବଂ ତାଙ୍କ ପାଇଁ ସେ ଜାଗାରେ କ୍ୟାମ୍ପେନିଂ କରୁଥିଲେ ଏବଂ ଯେଉଁ ମନ୍ତ୍ରୀ ଯାହା ଯିଏ ତାଙ୍କୁ ପ୍ରେସର ପକାଇଲେ, ଯେଉଁ ପାୱାରଫୁଲ୍ ନେତା ତାଙ୍କୁ ପ୍ରେସର ପକାଇଲେ ତାଙ୍କୁ ଏଥିରୁ ଓହରି ଯିବା ପାଇଁ ବାଧ୍ୟ କଲେ, ସେ ଆଉ କେହି ନୁହନ୍ତି ତାଙ୍କ ପରିବାରର ଘନିଷ୍ଠ ଯାହାଙ୍କ ପାଇଁ ସେ ଇଲେକ୍ସନ୍ ସମୟରେ କ୍ୟାମ୍ପେନିଂ କରନ୍ତି। ଏଥିରୁ ଆପଣମାନେ ସମସ୍ତେ ବୁଝି ନିଅନ୍ତୁ ଯେ ଓଡ଼ିଶା ସରକାରର ଆଇନ ଶୃଙ୍ଖଳା ପାଇଁ ଏବଂ ବିଶେଷ ଭାବେ ସାଧାରଣ ନାଗରିକ, ସେ କୌଣସି ବି ଦଳ ହୋଇଥାଉ ବା କେହି ବି ହୋଇଥାଉ, ଯଦି ଆପଣ ଗୋଟେ ପାୱାରଫୁଲ୍ କୋଟରୀ ଭିତରେ ନାହାନ୍ତି, ଯଦି ଆପଣ ନେତା ମନ୍ତ୍ରୀଙ୍କୁ ଫିନାନ୍ସିଆଲି ହେଉ ବା ଅଲଗା କିଛି ଲେଭେଲରେ ବ୍ୟୁରୋକ୍ରାଟିକ୍ ଲେଭେଲରେ ହେଉ ଆପଣ ତାଙ୍କୁ ଫେଭର୍ସ ଦେଉନାହାନ୍ତି, ତାହେଲେ ଆପଣ ବିଜୁ ଜନତା ଦଳର ସମର୍ଥକ ହୋଇଥିଲେ ମଧ୍ୟ ଏଇଭଳିଆ ପରିସ୍ଥିତିରେ ଆପଣଙ୍କ ଛୁଆ ଯେତେବେଳେ ମରିଯିବ, ଆପଣଙ୍କର ପରିବାରରେ ଯେତେବେଳେ ଫୌଜଦାରୀ ଘଟଣା ଘଟିବ, ସେତେବେଳେ ନେତାମାନେ ବା ଶାସନ ତନ୍ତ୍ର, ମୁଁ ନେତାଙ୍କ କଥା କହିବା ପାଇଁ ହିଁ ଚାହୁଁନି, ଶାସନତନ୍ତ୍ର ତରଫରୁ ଆପଣ ଯେଉଁ ଆପଣଙ୍କର ଅଧିକାର ଅଛି, ନ୍ୟାୟ ପାଇବାର ଅଧିକାର, ସେ ଜିନିଷ ପାଇଁ ଆପଣ କେବେ ହେଲେ ଏକ୍ସପେକ୍ଟ କରିବେ ନାହିଁ। ଆଉ ଲାଷ୍ଟ ଥିଙ୍ଗ ମୁଁ ମୋର କମେଣ୍ଟ ହିସାବରେ ଏହା କହିବା ପାଇଁ ଚାହୁଁଛି ଏହି ପରିପ୍ରେକ୍ଷୀରେ ଯେ ଯେଉଁଭଳିଆ ଭାବେ ଏଇ ରୁଚିକାଙ୍କର ମାନେ ପୋଷ୍ଟ ରାଗିଂ ସେ ନିଜର ସୁଇସାଇଡ଼ କରିଛନ୍ତି ଏବଂ ସୁଇସାଇଡ଼ କଲାବେଳକୁ ତାଙ୍କର ବିଭିନ୍ନ ପ୍ରକାର ଏଭିଡେନ୍ସେସ୍ ଆମ ସାମ୍ନାରେ, ଯେଉଁଟା ପ୍ରାଇମା ଫେସ୍ରେ ଜଣେ ଦେଖିକି କହିପାରିବ ଯେ ଏଇ ଦିଗରେ ନିହାତି ଭାବେ ମାନେ ପୁଲିସକୁ ଅତି କମ୍ରେ ସେ ପିଲାମାନଙ୍କ ସହିତ ମାନେ ତାଙ୍କୁ ଜେରା କରିବାର ଆବଶ୍ୟକତା ଅଛି, ତାଙ୍କୁ ନିଜ ପାଖକୁ ନେଇକି ଯିବାର ଆବଶ୍ୟକତା ଅଛି। ଏଇଭଳିଆ କୌଣସି ଜିନିଷ ଘଟିଲା ନାହିଁ। ମୁଁ ଓଡ଼ିଶା ସରକାରଙ୍କର ଏଇ ଗଲା କିଛି ଦିନ ତଳେ, ଗୋଟେ ଦୁଇ ଦିନ ତିନି ଦିନ ତଳେ ଯେଉଁ ନୋଟିସ୍ ଓଡ଼ିଶା ସରକାର ଜାରି କରିଛନ୍ତି, ସେ ମାନେ ନୋଟିସ୍ ପଢ଼ୁଥିଲେ, ପାଖାପାଖି 3-4 ପେଜ୍ର ଗୋଟେ ଆଡ଼ଭାଇଜରୀ ଓଡ଼ିଶା ସରକାର ଜାରି କରିଛନ୍ତି ଏବଂ ସେଥିରେ ଏଇଟା ଲେଖିଛନ୍ତି ଯେ ଯଦି ରାଗିଙ୍କୁ କୌଣସି ଜାଗାରେ ସପ୍ରେସ୍ କରିବା ପାଇଁ ଚେଷ୍ଟା କରାହେଉଛି, ଯଦି ରାଗିଙ୍କୁ ଆମିକେବୁଲି ସଲ୍ଭ କରିବା ପାଇଁ ଚେଷ୍ଟା କରାହେଉଛି, ଯଦି ରାଗିଂ କରିଥିବା ପିଲାମାନଙ୍କୁ କୌଣସି ବି ପ୍ରକାରେ ରାଗିଂର ଶିକାର ହୋଇଥିବା ପିଲାମାନଙ୍କ ସହିତ ବୁଝାମଣା କରାଇ ଦେଇ ଏଇ ଘଟଣାକୁ ଦବାଇ ଦେବା ପାଇଁ ଚେଷ୍ଟା କରାଯାଉଛି, ତାହେଲେ ଏଇଟା ସେ ଇନଷ୍ଟିଚ୍ୟୁସନ୍ର ଏଇଟା ମାନେ ମାନବିକତାର କୌଣସି ପ୍ରକାର ହିତ ସାଧନ କରୁନାହିଁ।